ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସଂଖ୍ୟା ଦ୍ୱୟର ଏକକ, ଦଶକ, ଶତକ ଆଦି ଅଙ୍କ ଗୁଡ଼ିକ ମଧ୍ୟରେ ତୁଳନା କରାଯାଏ। ଏଠାରେ ମୁଁ ଗୋଟିଏ ଉଦାହରଣ ନେଇଛି। 5324 ଓ 5325 ମଧ୍ୟରେ କିଏ ବଡ଼ ଓ କିଏ ସାନ ସଂଖ୍ୟା ଚିହ୍ନିବା। ପ୍ରଥମେ ସଂଖ୍ୟା ଦ୍ୱୟର ଏକକ ଅଙ୍କକୁ ଦେଖିବା। 5324ରେ ଏକକ ଅଙ୍କ 4 ଓ 5325ରେ ଏକକ ଅଙ୍କ 5। ତେଣୁ ଏଠାରେ ଦ୍ୱିତୀୟ ସଂଖ୍ୟାଟିର ଏକକ ଅଙ୍କ ବଡ଼ ହୋଇଥିବାରୁ, ଅର୍ଥାତ୍ 5 4 ଠାରୁ ବଡ଼ ହୋଇଥିବାରୁ 5325 ବଡ଼। ଏଠାରେ ଆମେ ବଡ଼ ଚିହ୍ନ ଦେବା। ବଡ଼ ଚିହ୍ନଟିର ମୁନ ସାନ ସଂଖ୍ୟା ଆଡ଼କୁ ରହିବ ଓ ବଡ଼ ସଂଖ୍ୟାଟି ମୁନର ଅପର ପାର୍ଶ୍ୱରେ ରହିବ। ସେହିପରି ଆଉ ଗୋଟେ ସଂଖ୍ୟା ନେବା, 8544, 8534। ଏଠାରେ ଏହି ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼ ସଂଖ୍ୟା ଓ କିଏ ସାନ ସଂଖ୍ୟା ଚିହ୍ନିବା। ସଂଖ୍ୟା ଦ୍ୱୟର ଏକକ ଅଙ୍କ 8544ରେ 4, 8534ରେ ମଧ୍ୟ 4। ଏଠାରେ ଏକକ ଅଙ୍କ ସମାନ। ଦଶକ ଅଙ୍କକୁ ବିଚାରକୁ ନେବା। 8544ରେ ଦଶକ ଅଙ୍କ 4, 8534ରେ ଦଶକ ଅଙ୍କ 3। ତେଣୁ 8544ର ଦଶକ ଅଙ୍କ ବଡ଼ ହୋଇଥିବାରୁ 8544 ବଡ଼ ସଂଖ୍ୟା, 8534 ସାନ ସଂଖ୍ୟା। ତେଣୁ ଏଠାରେ ଚିହ୍ନ ଆମେ ବସାଇବା।